ଦେଖନ୍ତୁ ପିପିଲିରେ ଗତ କିଛି ଦିନ ଧରି ନିମ୍ନମାନର କାମ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖୁଥିବେ। ଗ୍ରାମ ଉନ୍ନୟନ ବିଭାଗ କଥାକୁ ଆପଣମାନେ ଯଦି ଦେଖିଥିବେ, ଗ୍ରାମ ଉନ୍ନୟନ ବିଭାଗରେ ବିଗତ ଦିନରେ ମଧ୍ୟ ନିମ୍ନମାନର ପିଚୁ କାମ କରାଯାଉଥିବା କଥା ନଜରକୁ ଆସିଥିଲା ଏବଂ ଏବେ ଆଜି ଯେଉଁ ଭିଜୁଆଲ୍ ଏବେ ମୋ ନଜରକୁ ଆସିଛି ସେ ହେଉଛି ସାତପଡ଼ାରୁ କୁଞ୍ଜରକୁ ଯେଉଁ ପୂର୍ତ୍ତ ବିଭାଗ ଯେଉଁ କାମ କରୁଛି ପାଖାପାଖି 8 କୋଟି ଟଙ୍କା କୁହାଯାଉଛି। ଯେଉଁ ପିଚୁ କାମ କରାଯାଉଛି, ପିଚୁ କାମ ଅତି ନିମ୍ନମାନର ହେଉଥିବା କଥା କୁହାଯାଉଛି। ଆପଣ ଯଦି ଦେଖିବେ ଗତକାଲି ପିଚୁ କାମ କରାଯାଇଥିଲା ଏବଂ ପିଚୁ କାମ ପରେ ବର୍ତ୍ତମାନ ନିମ୍ନମାନର କାମ ପାଇଁ ବର୍ତ୍ତମାନ ଯେଉଁ କାମ କରାଯାଇଥିଲା ସେ କାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଗୋଡ଼ି ମଧ୍ୟ ଉଠିଯାଇଛି। 24 ଘଣ୍ଟା ନ ପୂର୍ବରୁ ପୂର୍ତ୍ତ ବିଭାଗ ଯେଉଁ କାମ କରୁଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା କଥା ନଜରକୁ ଆସିଛି। ଆପଣ ଯଦି ଦେଖିବେ ଯେଉଁ ରହିଥିଲା ଜେନାପୁର ପଞ୍ଚାୟତ ଯେଉଁ କାମ କରାଯାଉଛି, ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତ ଯେଉଁ ବାଟ ଦେଇ ଲୋକମାନେ ଯାତାୟାତ ପାଇଁ ମୁଖ୍ୟ ରାସ୍ତା, ସେଇ ରାସ୍ତା ଯେତେବେଳେ କାମ କରାଯାଉଥିଲା ସ୍ଥାନୀୟ ଲୋକମାନେ ଯେତେବେଳେ ଯାଇ ପହଞ୍ଚିଥିଲେ ସେଠାରେ ନା ଅଧିକାରୀ ଉପସ୍ଥିତ ଥିଲେ ନା କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ, ଲୋକମାନେ ଠିକାଦାର ଥିଲେ। କେବଳ ଯେଉଁ ସୁପରଭାଇଜର ମାଧ୍ୟମରେ କାମ କରାଯାଉଥିଲା ଏବଂ କାମ ଅତି ନିମ୍ନମାନର କଥା ନଜରକୁ ଆସିଥିଲା। ଆପଣ ଏ ଭିଜୁଆଲରୁ ସ୍ପଷ୍ଟ ମଧ୍ୟ ଦେଖୁଥିବେ କିଭଳି ଗୋଡ଼ି ଉଠି ଯାଉଛି ଏବଂ ରାସ୍ତାରେ ନିମ୍ନମାନର କାମ କରାଯାଇଛି ଏବଂ ଏହି କାମକୁ ନେଇକି ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଏବଂ କିଭଳି ନିମ୍ନମାନର କାମ କରାଯାଇଛି ଏବଂ ଗୋଟେ ପ୍ରକାର ମଧ୍ୟ ତାଙ୍କୁ ଧମକ ମିଳୁଛି ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି ଏ କାମକୁ, ଯେତେବେଳେ ତାଙ୍କ ବିରୁଦ୍ଧରେ ଯେତେବେଳେ ଆପତ୍ତି ଅଭିଯୋଗ କରାଯାଉଛି ସେମାନେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଗୋଟେ ପ୍ରକାର ଧମକ ଦେଉଥିବା ମଧ୍ୟ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି। ବିଶେଷ କରି ଆପଣ ଦେଖନ୍ତୁ ଯେଉଁ ପୁରୀ ଜିଲ୍ଲା ପିପିଲିରେ ଗତ କିଛି ଦିନ ଧରି ଏଭଳି କାମ ଚାଲିଛି ଯେଉଁ କାମକୁ ନେଇ ମଧ୍ୟ ସରକାର ବିଭିନ୍ନ ସମୟରେ ସମାଲୋଚିତ ହେଉଛନ୍ତି ଏବଂ ଆପଣ ଯଦି ଦେଖିବେ ପାଖାପାଖି 8 କୋଟି ଟଙ୍କାର ଯେଉଁ ପୂର୍ତ୍ତ ବିଭାଗ ମାଧ୍ୟମରେ ଯେଉଁ କାମ କରାଯାଉଛି ସେ କାମ ଗୋଟେ ପ୍ରକାର ନିମ୍ନମାନର ରହିଛି ଏବଂ ସେ ନିମ୍ନମାନର ହେଇଛି ନା ନାହିଁ ଏ ଭିଜୁଆଲ୍ ମଧ୍ୟ ତା ସ୍ପଷ୍ଟ କରିଛି ଏବଂ ବିଶେଷ କରି ଯେଉଁ ରାସ୍ତା କାମ ଦ୍ୱାରା ଯେଉଁ ଜନହିତ ହୋଇଥାନ୍ତା ତାହା କିଭଳି ଜନ ବିରୋଧରେ ଲାଗୁଛି ତାହା ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି। କାରଣ ଯେଉଁଭଳି ଭାବରେ ଯେଉଁ ଏଠି ପିଚୁ କାମ କରାଯାଉଛି, ଯେଉଁ ପିଚୁ ଅଂଶ ନଥିବା କଥା ଯେଉଁ ଅଏଲ୍ ଯେଉଁ ଦିଆଯାଉଛି ତା ଦେହରେ କିଭଳି ପିଚୁ ଅଂଶ ନାହିଁ ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ମଧ୍ୟ ଭିଜୁଆଲ୍ରେ ଦେଖାଉଛନ୍ତି। ଆପଣ ଯଦି ଦେଖିବେ ଏଇ ଯେଉଁ ରହିଛି ରାସ୍ତାକୁ ନେଇକି ଯେଉଁ ପୋଷଲ ଏବଂ ଶ୍ରୀପୁରୁଷୋତ୍ତମପୁର ପାଖାପାଖି ଅଞ୍ଚଳରେ ଯେଉଁ ରାସ୍ତା କାମ ଖରାପ ହୋଇଛି ଯାହାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ଏହି ଭିଜୁଆଲ୍କୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିସାରିଲେଣି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥାକୁ ଆପଣ ଦେଖିବେ ଯଦି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆକୁ ମଧ୍ୟ ସାଧାରଣ ସନ୍ଦେହ ସୃଷ୍ଟି କରୁଛି। କାରଣ ଆପଣ ବିଗତ ଦିନରେ ଦେଖିଥିଲେ ଯେତେବେଳେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଆସିକି ଯେଉଁଭଳି ଭାବରେ ଠିକାଦାରକୁ ସୁହାଇଲା ଭଳି କାମ କରୁଥିଲେ ତାହା ମଧ୍ୟ ସମସ୍ତଙ୍କ ନଜରକୁ ଆସିଥିଲା। କାରଣ ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିଥିଲା, ଇନକ୍ୱାରି ରିପୋର୍ଟର କିଛି ଘଣ୍ଟା ନ ପୂର୍ବରୁ କାମ ଭଲ ହୋଇଛି କହି ତାହା ମଧ୍ୟ ସୋସିଆଲ ମିଡ଼ିଆରେ ପରିପ୍ରକାଶ ହୋଇଥିଲା ଏବଂ ତାକୁ ମଧ୍ୟ ଦଳୀୟ ପ୍ରଚାରରେ ବ୍ୟବହାର କରାଯାଇଥିଲା। ଏକଥାରୁ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ନିଶ୍ଚିତ ରୂପେ ଠିକାଦାରକୁ କେଉଁଠି ନା କେଉଁଠି ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବିଭାଗୀୟ ଅଧିକାରୀମାନେ। ତେଣୁ ବିଶେଷ କରି ଯେଉଁ କାମ ନିମ୍ନମାନର ହେଉଛି ଏବଂ ନିମ୍ନମାନର କାମକୁ ନେଇ ଅସନ୍ତୋଷ ବଢ଼ୁଛି। ଏଇ ଯେଉଁ ପୋଷଲ ଏବଂ ଶ୍ରୀପୁରୁଷୋତ୍ତମପୁର ପାଖରେ ଯେଉଁ ନିମ୍ନମାନର କାମ ହୋଇଥିବା କଥା ନଜରକୁ ଆସିଛି, ଏହାପରେ ଜିଲ୍ଲା ପ୍ରଶାସନ କି କାର୍ଯ୍ୟକ୍ରମ ନେଉଛି ଏବଂ କ'ଣ ତାଙ୍କ ଉପରେ ପଦକ୍ଷେପ ନେଉଛି ଏବଂ ଠିକାଦାର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ତ ସମୟ କହିବ। କିନ୍ତୁ ଏହା ଉପରେ କିଭଳି ସରକାର ଦୃଷ୍ଟି ଦେବେ ଏବଂ ଜିଲ୍ଲାପାଳ ଏହା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ସିଧାସଳଖ ଶୁଣିବା। ଏଇଟା ଗୋଟେ ସାଧପଡ଼ାରୁ କୁଞ୍ଜର ଯାଏଁ ଗୋଟେ 8 କିଲୋମିଟର ଗୋଟେ ପିଡବ୍ଲ୍ୟୁଡି ରୋଡ୍ ଯାଉଛି। ପିଡବ୍ଲ୍ୟୁଡି ରୋଡ୍ ଯିବା ଭିତରେ କାଲି ରାତିରେ ଏମାନେ ପିଚୁ ପକେଇଛନ୍ତି। ଯେତେବେଳେ ସକାଳେ ଗ୍ରାମବାସୀ ଆସି ତାଙ୍କୁ ବିରୋଧ କଲେ, ଗ୍ରାମବାସୀକି ସେ ଧମକ ଦେଲେ, ଗୁଣ୍ଡାର ଧମକ ଦେଲେ ଏବଂ କହିଲେ ଯଦି ଏଠି ତୁମେ କାହାକୁ କମ୍ପ୍ଲେନ୍ କର ତାହେଲେ ଆମେ ଗୁଣ୍ଡା ଆଣି ଦେଖେଇବୁ। ଆଜ୍ଞା ଏ ଯେଉଁ କାମ ହେଇଛି ଦେଖନ୍ତୁ ଆଜ୍ଞା, ଡଷ୍ଟ ସଫା କରାଯାଇନି, ଗୋଡ଼ି ତାର ଅଛି, ଆମେ ସାଇଡ଼ରେ ଯେଇ କାହାକୁ ଦେଖିବାକୁ ପାଉନୁ। ଏଠି ଆମେ କାହାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଜଣେଇବୁ ତାହେଲେ ତାଙ୍କର ଅଥରିଟି କିଏ? ଏଠି ଅଥରିଟି କେହି ନାହାନ୍ତି। କେବଳ ଆମେ ଜନସାଧାରଣ ଏଠି ବିରୋଧ କରି ସକାଳୁ ବସିଛୁ।
ଆମର ଦାବି ଏ ଯେଉଁ କାମଟି ହେଉଛି ଭଲ ଭାବରେ କରାଯାଉ କିନ୍ତୁ ଯେଉଁ ତାଙ୍କର ଏଷ୍ଟିମେଟ୍ ନାହିଁ ସୂଚନା ଫଳକ ନାହିଁ କିଛି ଦେଖା ନାହିଁ ଯେଇ ଏସ୍ଟିଓ ଦେଖା ନାହାନ୍ତି ତାକୁ ନେଇକି କାମ କରାହେଉଛି ଏଠି ଗ୍ରାମବାସୀ ବୃନ୍ଦ ସମସ୍ତେ କ୍ଷୁବ୍ଧ ଅଛନ୍ତି ତେଣୁକରି ମିଡ଼ିଆ ତରଫରୁ ଆମେ ନିବେଦନ କରୁଛୁ ମିଡ଼ିଆରେ ଆମେ ଏଇ ଗୋଟିଏ କଥା କହୁ ଆମର ଏ ରୋଡ଼ଟି ଯେଉଁ କରାହେଉଛି ତାର ସ୍ୱତନ୍ତ୍ର ତଦନ୍ତ କରାଯାଉ ତଦନ୍ତ କରାଇ କାମକୁ ସୁରୁଖୁରୁରେ କରାଯାଉ। ଆମ ବିଷୟରେ କେହି କାହାକୁ ଜଣା ନାହିଁ ସେ 1 ଇଞ୍ଚ କି 1.5 ଇଞ୍ଚ ବି ହଉନି ଦେଖୁଛନ୍ତି ଆପଣ କାମ କେମିତି ଲେବୁଲରେ ହଉଛି ଡଷ୍ଟ ଉପରେ ଡଷ୍ଟ ବି ଠିକରେ ଓଳିଆ ହେଇନି ଧୂଳି ବି ଉଡୁଛି ଦେଖନ୍ତୁ ମାଟିରେ ହାତରେ ଉଠି ଯାଉଛି କାମ ଟୋଟାଲ ନିମ୍ନମାନର କାମ ଆପରେ ଆମେ ସେଥିପାଇଁ ଗାଁ ବାଲା ବସିକିରି ସବୁ ରାସ୍ତା ରୋକ କରୁଛୁ କାମ ଏମିତି ହେଇପାରିବନି ଆପରେ ଆପଣ ଯାହା ଚାହିଁବେ ସେଇଆ ହବ ଆଉ ଆମର ଆଉ କିଛି କହିବାର ନାହିଁ କାମ ତ ଏଇଭଳି ନିମ୍ନମାନର ପୁରା ଅତି ନିମ୍ନମାନର କାମ ହେଉଛି ପୁରା ପାଣି ଆଉ ପୁରା ପାଣି ଏ ଯେଉଁ ଅଠା ଦେଖୁଛନ୍ତି ଇଏ ଭିତରେ ଅଠା ଟୋଟାଲ ନାହିଁ ପୋଡ଼ା ମୋବିଲ ଆଉ ପାଣି ମିଶେଇକିରି ଅଏଲ ସ୍ପ୍ରେ କରିଦେଉଛନ୍ତି କହିଲେ କହୁଛନ୍ତି ଆମର ପୁରା ଅଏଲ ସବୁ ସ୍ପ୍ରେ ହେଉଛି କିନ୍ତୁ ଆପଣ ଦେଖୁଛନ୍ତି ତ କିଛି ତ ଅଏଲ ହିଁ ପଡ଼ିନି ତଳେ ଆମେ ଆପଣଙ୍କୁ କ'ଣ କହିବୁ